ପିଲାମାନେ କେମିତି ଅଛ? ଭଲ ଅଛ ତ? ମୁଁ ଗତ ଦିନ ତୁମକୁ ତୁମ ସାହିତ୍ୟ ବହିର ରାମାୟଣ କଥାର ପ୍ରଥମ ଭାଗଟି ଆଲୋଚନା କରିଥିଲି। ଆଜି ଆମେ ରାମାୟଣ କଥାର ଦ୍ୱିତୀୟ ଭାଗକୁ ଯିବା। ମୁଁ ତୁମକୁ ଗତ ଦିନର ଶବ୍ଦାର୍ଥ ଗୁଡ଼ିକ କହିଦେଇଥିଲି ଏବଂ ମୁଁ ଭାବୁଛି ତମେ ସବୁ ସେ ବିଷୟଟି ଦେଖିକରି ଏବଂ ଶୁଣିକି ସବୁ ମନେ ରଖିଦେଇଥିବ। ମୁଁ କେତୋଟି ପ୍ରଶ୍ନ ପଚାରୁଛି, ମୋତେ ତାର ଉତ୍ତର ଦିଅ, ତାପରେ ଆମେ ଆଗକୁ ଯିବା। ଦଶରଥ କେଉଁ ରାଜ୍ୟର ରାଜା ଥିଲେ? ଅଯୋଧ୍ୟାର ରାଜା ଥିଲେ। ତାଙ୍କର କେତୋଟି ରାଣୀ ଥିଲେ ଏବଂ ସେମାନଙ୍କର ନାମ କ'ଣ କ'ଣ ଥିଲା? ତାଙ୍କର 3ଟି ରାଣୀ ଥିଲେ। ସେମାନଙ୍କର ନାମ ଯଥାକ୍ରମେ କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ଦଶରଥଙ୍କର 4 ପୁତ୍ରଙ୍କର ନାମ କ'ଣ ଥିଲା? ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର, ତାଙ୍କ ପରେ ଭରତ, ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ। ଦଶରଥ କୈକେୟୀଙ୍କୁ କାହିଁକି ବର ପ୍ରଦାନ କରିଥିଲେ? ଏକଦା ସେବା କରି ସେ ଦଶରଥଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରିଥିଲେ, ତେଣୁ ସେ ତାଙ୍କୁ ବର ପ୍ରଦାନ କରିଥିଲେ। ବର ଦୁଇଟି କ'ଣ ଥିଲା ପିଲେ? ପ୍ରଥମ ବରରେ ଭରତ ରାଜା ହେବେ ଏବଂ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ନିମିତ୍ତ ବନଗମନ କରିବେ। ପିଲାମାନେ ତୁମେ ତ ଗତ ଅଧ୍ୟାୟର ପାଠ ଗୁଡ଼ିକ ସବୁ ଭଲ ଭାବରେ ମନେ ରଖିଛ। ତେବେ ଆମେ ସମୟ କାହିଁ ନଷ୍ଟ କରିବା, ଏବେ ଆମର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ଆରମ୍ଭ କରିବା। ଏବେ ମୁଁ ତୁମକୁ ଦ୍ୱିତୀୟ ପର୍ଯ୍ୟାୟର ପାଠତକ ପଢ଼ି ଶୁଣଉଛି, ମନ ଦେଇ ଶୁଣ। ରାମ ମିଥିଳା ରାଜ୍ୟର ଅଧିପତି ଜନକଙ୍କର କନ୍ୟା ପରମ ସୁନ୍ଦରୀ ସର୍ବଗୁଣାଳଙ୍କୃତା ସୀତାଙ୍କୁ ବିବାହ କରିଥିଲେ। ରାମ ବନ ଯିବେ ଶୁଣି ସୀତା ଏବଂ ଲକ୍ଷ୍ମଣ ତାହାଙ୍କ ସାଙ୍ଗରେ ଯିବା ପାଇଁ ପ୍ରାର୍ଥନା କଲେ। ସେ ବାରମ୍ବାର ବାରଣ କଲେ ହେଁ ସେମାନେ ତାଙ୍କ ସଙ୍ଗରେ ବନକୁ ପ୍ରସ୍ଥାନ କଲେ। ପ୍ରିୟତମ ପୁତ୍ର ରାମଙ୍କର ବନବାସ କଷ୍ଟ କଥା ଭାଳି ଭାଳି ଦଶରଥ ପ୍ରାଣତ୍ୟାଗ କଲେ। ଭରତ ଏ ସମୟରେ ମାତୃଳାଳୟରେ ଥିଲେ। ରାମଙ୍କର ବନବାସ ସମ୍ବାଦ ପାଇ ସେ ଅଯୋଧ୍ୟାକୁ ଆସି ଦେଖିଲେ ଯେ ଗଭୀର ଶୋକର ଛାୟା ଅଯୋଧ୍ୟାକୁ ଅନ୍ଧକାରମୟ କରି ରଖିଛି। ବ୍ୟଥିତ ଚିତ୍ତରେ ଭରତ ରାମଙ୍କୁ ଗୃହକୁ ଲେଉଟାଇ ଆଣିବା ନିମନ୍ତେ ବନକୁ ଗମନ କଲେ। ଚିତ୍ରକୂଟ ପର୍ବତରେ ଉପସ୍ଥିତ ହୋଇ ଭରତ ଦେଖିଲେ ଯେ ରାମ ସେଠାରେ ରାଜବେଶ ତ୍ୟାଗ କରି ଋଷିକୁମାରଙ୍କ ପରି ଦୀନ ଭାବରେ ଜୀବନଯାପନ କରୁଛନ୍ତି। ଭରତ ରାମଙ୍କର ଚରଣ ଧରି ଗୃହକୁ ଲେଉଟିବା ନିମିତ୍ତ ବ୍ୟାକୁଳ ଭାବରେ ବାରମ୍ବାର ପ୍ରାର୍ଥନା କଲେ, କିନ୍ତୁ ରାମ କୌଣସି ପ୍ରକାର ସମ୍ମତ ନ ହୋଇ ପିତାଙ୍କର ଅଙ୍ଗୀକାର ପାଳନ କରିବା ନିମିତ୍ତ ବନରେ ରହିଲେ ଏବଂ ଭରତଙ୍କୁ ନାନା ପ୍ରକାର ବୁଝାଇ ଅଯୋଧ୍ୟାକୁ ପଠାଇ ଦେଲେ। ନିର୍ଲୋଭ ଓ ନିଃସ୍ୱାର୍ଥ ଭ୍ରାତୃଭକ୍ତ ଭରତ ଅଯୋଧ୍ୟାକୁ ଫେରିଆସି ରାମଙ୍କର ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଙ୍କର ଦାସପ୍ରାୟ ରାଜକାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ ଏବଂ ରାମଙ୍କ ପରି ରାଜଭୋଗ ପରିତ୍ୟାଗ କରି ବଳକଳ ବସନ ପରିଧାନ ଓ ଫଳମୂଳାହାର କରି ଜୀବନ ଯାପନ କଲେ। ତାହାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ତଦନନ୍ତର ରାମଚନ୍ଦ୍ର ପଞ୍ଚବଟୀ ବନକୁ ଗମନ କରି ସେଠାରେ ବାସ କଲେ। ରାମ ଓ ସୀତା ରାଜପୁତ୍ର ଓ ରାଜକନ୍ୟା ହେଲେ ହେଁ ସେମାନଙ୍କର ପରସ୍ପର ମଧ୍ୟରେ ଏପରି ସ୍ନେହ ଥିଲା ଯେ ସେମାନେ ବନବାସ କଷ୍ଟକୁ କଷ୍ଟ ବୋଲି ମଣି ନଥିଲେ। ପଞ୍ଚବଟୀରେ କିଛି ଦିନ ବାସ କଲା ଉତ୍ତାରୁ ଦିନେ ରାମ ଲକ୍ଷ୍ମଣ ମୃଗୟାର୍ଥ ବନକୁ ଯାଇଥିବା ସମୟରେ ଲଙ୍କାର ରାଜା ରାବଣ ଆସି ସୀତାଙ୍କୁ ହରଣ କରି ନେଇଗଲା। ଦୁର୍ମତି ରାବଣ ସୀତାଙ୍କୁ ତାହାର ରାଣୀ କରିବା ନିମନ୍ତେ ପ୍ରଲୋଭନ ଦେଖାଇ ନାନା ପ୍ରକାର ଚେଷ୍ଟା କରିଥିଲା, କିନ୍ତୁ ମହାସତୀ ସୀତା ତାର ପ୍ରଲୋଭନରେ ଭୁଲି ନଥିଲେ। ତହୁଁ ନିଷ୍ଠୁର ରାବଣ ତାଙ୍କୁ ବହୁ କଷ୍ଟ ଦେଲା, କିନ୍ତୁ ସୀତା କୌଣସି ପ୍ରକାର ତାର ଅନୁଗତା ହେଲେ ନାହିଁ। କେବଳ ରାମଙ୍କୁ ସର୍ବଦା ଧ୍ୟାନ କରି ସେହି ଭୀଷଣ ରାକ୍ଷସପୁରୀରେ ଦିନ ଯାପନ କରିଥିଲେ। ପିଲାମାନେ ପାଠ୍ୟାଂଶଟି ତ ମନ ଦେଇ ଶୁଣିଲ। ଏବେ ସେଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମୁଁ ତୁମକୁ କହିଦେଉଛି, ସେଗୁଡ଼ିକ
ମନେ ରଖ ଏବଂ ଖାତାରେ ଟିପି ନିଅ। ସର୍ବଗୁଣାଳଙ୍କୃତା, ଯାହାଠାରେ ସମସ୍ତ ପ୍ରକାର ସୁଗୁଣ ପରିପୂର୍ଣ୍ଣ ହୋଇଥାଏ। ମାତୁଳାଳୟ, ମାତୁଳ ଯୁକ୍ତ ଆଳୟ, ଏଠି ସନ୍ଧି କରାଯାଇଛି ଶବ୍ଦଟିକୁ, ଦୁଇଟି ଶବ୍ଦକୁ ମିଶି ସନ୍ଧି କରାଯାଇଛି। ମାତୁଳ ଯୁକ୍ତ ଆଳୟ, ଯାହା କୁହନ୍ତି ମାମୁଁ ଘର। ବଳକଳ, ଗଛର ଛେଲି। ପରିଧାନ, ପିନ୍ଧିବା। ନିର୍ଲୋଭ, ଲୋଭ ନାହିଁ ଯାହାର। ନିସ୍ୱାର୍ଥ, ସ୍ୱାର୍ଥ ନାହିଁ ଯାହାର। ବିସ୍ମୟାନ୍ୱିତ, ଆଶ୍ଚର୍ଯ୍ୟ। ପାଦୁକା, ପାଦୁକା ମାନେ କଠଉ। ତଦନନ୍ତର, ତଦନନ୍ତର ମାନେ ତାହା ପରେ। ପଞ୍ଚବଟୀ, ପିଲାମାନେ ପଞ୍ଚବଟୀ କ'ଣ ଜାଣିଛ? ପାଞ୍ଚଟି ବଟର ସମାହାର ବା ପାଞ୍ଚଟି ବୃକ୍ଷର ସମାହାରକୁ କୁହାଯାଏ ପଞ୍ଚବଟୀ। ଏବଂ ସେହି ବୃକ୍ଷ ଗୁଡ଼ିକ ହେଲେ ବର, ଅଶ୍ୱତ୍ଥ, ପଳାଶ, ଡିମିରି, ଅଁଳା ଥିବା ବନକୁ ପଞ୍ଚବଟୀ ବନ କହନ୍ତି। ଏହା ପୌରାଣିକ ଯୁଗର ଏକ ଅରଣ୍ୟ। ମୃଗୟାର୍ଥ, ମୃଗ ମାରିବା ପାଇଁ। ଦୁର୍ମତି, ଦୁଃ ଯୁକ୍ତ ମତି, ସେମାନେ ଦୁର୍ମତି ବା ମନ୍ଦମତି ବା ଦୁଷ୍ଟମତି। ଭୀଷଣ, ଭୀଷଣ ମାନେ ଭୟଙ୍କର। ରାକ୍ଷସ ପୁରୀ, ଯେଉଁଠାରେ ରାକ୍ଷସ ମାନେ ବାସ କରନ୍ତି ତାକୁ ରାକ୍ଷସ ପୁରୀ କୁହାଯାଏ। ଏଇଠି ଆମେ ରାମାୟଣ କଥାରେ ରାକ୍ଷସ ପୁରୀ କହିଲେ ଆମେ ଲଙ୍କାପୁରକୁ ବୁଝିବା, କାରଣ ସେଠି ରାବଣ ଭଳି ରାକ୍ଷସ ମାନେ ରହୁଥିଲେ। ପିଲାମାନେ ଶବ୍ଦାର୍ଥ ଗୁଡ଼ିକ ତ ଭଲ ଭାବରେ ମନେ ରଖିଥିବ। ଆଜି ତ ସମୟ ହେଇଯାଇଛି, ଆଗାମୀ ପର୍ଯ୍ୟାୟରେ ଆମେ ଆଉ କିଛି ବିଶେଷ କଥା ଆଲୋଚନା କରିବା। ଆଜିର ଅଧ୍ୟାୟ ରଖିବା। ଧନ୍ୟବାଦ ସମସ୍ତଙ୍କୁ।